ନିଷ୍ଠାର ପାଠ ପରେ ତାର ବିରାକ୍ଷସୀ ପାଇଲେ ସନ୍ତାନ ଆକ୍ରମଣ କରିବା ଆରମ୍ଭ ନିଶ୍ଚୟ ବିକାରରେ ଭୟଙ୍କର ମହର୍ଷି ଯଦି ଥାଏ ତାର ବିରାକ୍ଷସୀ ଆଉ ଯଦି ଥାଏ ଆସି ଆକ୍ରମଣ ସୁନିଶ୍ଚିତ ପରାକ୍ରମ ହୋଇବ ବଣଭୟପତି ତାହାରି ଉପଦ୍ରବରେ ବନସ୍ଥଳ ହୁଏ ଥରର ଚାଲ ଶୀଘ୍ର ରାମ ଆସିଲେ ଦୁଷ୍ଟ ରାକ୍ଷସୀ ଭୟ ନାହିଁ ମହର୍ଷି ତବ ଆଶୀର୍ବାଦରେ ଦାରଟିକୁ କରିକି ସହାୟ କାହିଁ ଅଛି
Thank you.